ସାଇ ବାବାଙ୍କୁ ତାଙ୍କ ଭକ୍ତମାନେ ସାକ୍ଷାତ ଈଶ୍ୱରଙ୍କର ଅବତାର ମାନୁଥିଲେ। ବାବା ନିଜ ଭକ୍ତଙ୍କର ସବୁ ସମସ୍ୟା, ସବୁ ସଙ୍କଟକୁ କ୍ଷଣିକ ଭିତରେ ଦୂର କରିଦେଉଥିଲେ। ନିଜ ଭକ୍ତଙ୍କ ସୁରକ୍ଷା ପାଇଁ ବାବା କାଳଠାରୁ ମଧ୍ୟ ଲଢି ଯାଉଥିଲେ। ବାବା ଶିରିଡ଼ିରେ ରହୁଥିବା ବେଳେ ବହୁ ସମୟରେ ଏପରି ଅନେକ ଚମତ୍କାର କରିଥିଲେ ଯେ ତାଙ୍କ ମଧ୍ୟରେ ଦୈବୀ ଶକ୍ତି ଥିବାର ପ୍ରମାଣ ଦେଇଥିଲେ। ବାବା ନିଜର ଏହି ଦୈବୀ ଶକ୍ତିରୁ ଦିନକୁ ରାତି ଏବଂ ରାତିକୁ ଦିନରେ ପରିବର୍ତ୍ତନ କରି ଦେଖାଇ ଦେଉଥିଲେ। ପ୍ରକୃତି ଉପରେ ମଧ୍ୟ ତାଙ୍କର ନିୟନ୍ତ୍ରଣ ରହୁଥିଲା। ଜଳ, ବାୟୁ ଏବଂ ଗଛଲତା ମଧ୍ୟ ତାଙ୍କ କଥା ମାନୁଥିଲେ। ଏଭଳି କୁହାଯାଏ ଯେ ଥରେ ଶିରିଡ଼ିରେ ଥିବାବେଳେ ସେଠାକାର ଲୋକମାନଙ୍କୁ ବର୍ଷାର ପ୍ରକୋପରୁ ରକ୍ଷା କରିବା ପାଇଁ ବାବା ନିଜର ଏହି ଦୈବୀ ଶକ୍ତିର ଉପଯୋଗ କରିଥିଲେ। ହେଲା ଏମିତି ଯେ ଥରେ ବର୍ଷା ବେଳେ ଦିନେ ହଠାତ୍ ଖୁବ୍ ଜୋରରେ ପବନ ବୋହିଲା। ଧୀରେ ଧୀରେ ସେଇ ପବନ ଝଡ଼ର ରୂପ ନେବାକୁ ଲାଗିଲା। ଆକାଶକୁ କଳା ମେଘ ଘେରି ପକାଇଲା। ମେଘର ଘଡ଼ଘଡ଼ି ସହ ଚମକୁଥିବା ବିଜୁଳି ଗ୍ରାମବାସୀଙ୍କୁ ଡରାଇ ଦେଇଥିଲା। ଶିରିଡ଼ିର ଲୋକେ ଏଭଳି ଝଡ଼ ତୋଫାନ ଆଗରୁ କେବେ ହେଲେ ଦେଖିନଥିଲେ। ଏଭଳି ଲାଗୁଥିଲା ଯେ ଆକାଶ ଫାଟିଯାଇ ମେଘର ସବୁ ବର୍ଷା ପାଣି ପୃଥିବୀ ଭିତରେ ପଶି ଆସିବା ପାଇଁ ବ୍ୟାକୁଳ ହୋଇଯାଇଛି। ଝଡ଼ ତୋଫାନ ଯୋଗୁଁ ବଡ଼ ବଡ଼ ପୁରୁଣା ବୃକ୍ଷ ସବୁ ଭାଙ୍ଗି ଯାଇ ଜମି ଉପରେ ପଡ଼ିବାକୁ ଲାଗିଲା। ପ୍ରଚଣ୍ଡ ଝଡ଼ ସହିତ ପ୍ରବଳ ବର୍ଷା ସମ୍ପୂର୍ଣ୍ଣ ଶିରିଡ଼ିକୁ ଜଳମଗ୍ନ କରିଦେଲା। ଚାରିଆଡ଼େ କେବଳ ଜଳ ହିଁ ଜଳ ଦେଖାଯାଉଥିଲା। ଗ୍ରାମବାସୀଙ୍କୁ ଏମିତି ଲାଗିବାକୁ ଲାଗିଲା, ଯେମିତି ସମଗ୍ର ଶିରିଡ଼ିକୁ ପ୍ରଳୟ ନିଜ ଆୟତ୍ତକୁ ନେଇଯାଇଛି। ସେମାନଙ୍କୁ ନିଜର ଅନ୍ତକାଳ ଦେଖାଯାଉଥିଲା। ପ୍ରକୃତିର ଏହି ତାଣ୍ଡବରୁ ବଞ୍ଚିବାର କୌଣସି ଉପାୟ ତାଙ୍କୁ ଦେଖାଯାଉନଥିଲା। ଏହି ସମୟରେ ସମସ୍ତଙ୍କୁ କେବଳ ସାଇବାବାଙ୍କର କଥା ମନେ ପଡୁଥାଏ, ଯିଏ ଏହି ପ୍ରଳୟରୁ ସେମାନଙ୍କର ପ୍ରାଣ ବଞ୍ଚାଇ ପାରିବେ। ସେମାନେ ଅତି କଷ୍ଟରେ ବାବାଙ୍କ ନିକଟକୁ ଯାଇ ପହଞ୍ଚିଲେ। ତାଙ୍କଠାରୁ ସହାୟତାର ପ୍ରାର୍ଥନା କରିବାକୁ ଲାଗିଲେ। ବାବା, ଏହି ପ୍ରଳୟରୁ ଆମର ଜୀବନ ରକ୍ଷା କରନ୍ତୁ। ଆମର ଛୋଟ ପିଲାମାନଙ୍କର ଜୀବନ ରକ୍ଷା କରନ୍ତୁ। ସାଇନାଥ, ଏହି ଜଳ ପ୍ରଳୟରୁ ଆପଣ ହିଁ ଆମକୁ ବଞ୍ଚାଇ ପାରିବେ। ଝଡ଼ ବତାସ ଆମର ସବୁ କିଛି ନଷ୍ଟ କରିଦେଇଛି। ଏବେ ତ ମାତ୍ର ପ୍ରାଣ ହିଁ ବଞ୍ଚିଛି। ଆମକୁ ଶରଣ ଦିଅନ୍ତୁ, ଆମ ଉପରେ ଦୟା କରନ୍ତୁ। ନିଜ ଶରଣରେ ଆସିଥିବା ଗ୍ରାମବାସୀଙ୍କ ଗୁହାର ଶୁଣି ବାବା ମସଜିଦର ଅଗଣାରେ ଆସିଗଲେ। ସାଇ ବାବାଙ୍କର ହୃଦୟ ଭାବବିଭୋର ହୋଇ ଉଠିଲା। ତାଙ୍କ ଆଖିରେ ଲୁହ ଭରି ଆସିଲା। ସେ ଗ୍ରାମବାସୀଙ୍କୁ ବିଶ୍ୱାସ ଦିଲାଇଲେ ଯେ ଏହି ଝଡ଼ ତୁଫାନରୁ ସେ ଅବଶ୍ୟ ତାଙ୍କର ରକ୍ଷା କରିବେ। ଡର ନା ମୋ ପିଲେ, ଈଶ୍ୱର ଉପରେ ବିଶ୍ୱାସ ରଖ। ମୁଁ ଏହି ଝଡ଼କୁ ରୋକିବାର ଉପାୟ କରୁଛି। ବାବା ଆକାଶ ଆଡ଼କୁ ଚାହିଁଲେ ଏବଂ ସେ ଯେଉଁ କାଠଟିକୁ ହାତରେ ଧରିଥିଲେ, ତାହାକୁ ମେଘ ଆଡ଼କୁ ବୁଲାଇ ଉଚ୍ଚ ସ୍ୱରରେ କହିଲେ, ଆରେ ଏ ଉଦଣ୍ଡ ମେଘ ସମୂହ, ନିଜର ଉଦଣ୍ଡତା ବନ୍ଦ କର। ବହୁତ ହେଲା ତାଣ୍ଡବ, ରହିଯାଅ, ରହିଯାଅ। ବାବାଙ୍କର କହିବା ସାଙ୍ଗେ ସାଙ୍ଗେ ବାତାବରଣ ଶାନ୍ତ ହେବାର ଦେଖାଯିବାକୁ ଲାଗିଲା। ଏମିତିକି କ୍ଷଣକ ପାଇଁ ଏପରି ଲାଗିଲା, ଯେମିତି ସମ୍ପୂର୍ଣ୍ଣ ସୃଷ୍ଟି ସ୍ତବ୍ଧ ହୋଇଗଲା। ପବନର ବେଗ କମିବାକୁ ଲାଗିଲା। ମେଘ ଗୁଡ଼ିକର ଭୟାନକ ତାଣ୍ଡବ ଶେଷ ହୋଇଗଲା। ବର୍ଷା ଥମିବାକୁ ଲାଗିଲା। ବାବାଙ୍କର ଚମତ୍କାର ଦେଖି ଗ୍ରାମବାସୀ ବାବାଙ୍କର ଚରଣରେ ଆସିଗଲେ। ସେମାନେ ଖୁସିରେ ନାଚିବାକୁ ଲାଗିଲେ ଏବଂ ବାବାଙ୍କର ଜୟଗାନ କରିବାକୁ ଲାଗିଲେ। ଏହି ଘଟଣା ପ୍ରମାଣ କରିଦେଲା ଯେ ପ୍ରକୃତିକୁ ନିଜ ଇଙ୍ଗିତରେ ନଚେଇବାର ଶକ୍ତି ରଖିଥିବା ସାଇନାଥଙ୍କ ଅବତରଣ ଜନ୍ମ ଜନ୍ମର କଲ୍ୟାଣ ପାଇଁ ହିଁ ହୋଇଥିଲା। ଥିଲା ଦୈବୀ ଶକ୍ତିର ଆବାସ, ପ୍ରଳୟରୁ ରକ୍ଷା କଲେ ସମସ୍ତଙ୍କର, ପ୍ରକୃତିକୁ ବନାଇଲେ ଦାସ।